ओम नमः भगवते श्री पुरुषोत्तमाय वागार्थं विवसंप्रुक्तो वागार्थं प्रतिपत्तये जगतः पितरो वंदे पार्वती परमेश्वरो। दिव्यात्मन पुणि थरे आपणंकु विश्वास रहिए विश्वास परिधि को विश्वास अगणा को स्वागत जनेला बळे आज हुए तो ये पृथ्वी पृष्ठ रे ये दुनिया रे एमिति जोड़िए चरित्र से चरित्रर उपमा नहीं से चरित्रर पटांतर नहीं से चरित्र को केही केबे निकित रे तौली पारिनी सान किए बड़ किए ता मूल्य केते ये सब मापिबा संभव हेनी से चरित्रर ना कहिबा पूर्वर आपण गोटे श्लोक सुनौती सुंदर श्लोकटे मन दे सुनंत। पिता धर्म पिता स्वर्ग पिता ही परम तपः पितोरी प्रतिमा पर्णे प्रियंते सर्वदेवता देवी तो रमणी श्रेष्ठा सर्वहा सर्वदुःखः जननी जन्मभूमिश्चः स्वर्गादपि गरीयसी। एथिरु आपण अनुमेय करिपारुथिबे ये चरित्र दियोटी किए ये चरित्र आपण को संसार को आनिचंती समस्त जदि संसार को आसीचंती ये संसार रे जदि मानव जन्म बा संसार रे जदि कोनोसी सांसारिक जीव जंतु समस्ते सृष्टि हेचंती समस्तंग पाखरे चरित्र अछंती यांकु कहा जाए पिता उ माता। पुणी ये पिता माता रा संयोग समय रे बिहि जा भाल पटरे लिखि दिए सेया ही संतान रा कपाल रे लेखा हुए तरो से अपूर्व चिंतन रो जो दिव्य प्रतिमा दुई जन जने पिता आ जने माता ये पिता माता दी जन को भलिया केमिति ज्ञान करंती संतान को ये सब विषय दे देखिबा को चाहंती सुनिबा को चाहंती आजिर ये दिव्य वाणी रे आपण को भगवान कर पिता माता विषय रे कहू छी। भगवान होचंती आर्यावर्तर श्रेष्ठ पुरुष श्री कृष्ण जीवन रे दुईटी पिता माता आछंती जने जन्मदात्री जन्मदाता आउ जने पालनकर्ता पालनकर्त्री से भितर जो दुई जन को आम भेटा बा दुई जन कहानी शुणा से दुई जन होचंती प्रभुंकर भारी प्रिय प्रभु सदा सर्वदा तांकु श्रेयता देचंती मान्यता देचंती जगत भी तांकु श्रेयता देची मान्यता देची। देखंतु से पितामाता पाखरे ये भगवान होचंती श्रीकृष्ण किंतु केमितिका ज्ञान तांकर सेई भावना को लक्ष्य कला बेले भगवानंकर जने अंतरंग बंधु थिले कहानी तांको ना होची अंतरंग बंधु कहिले बुजुम फ्रेंड आपणक भाषा रे बुजुम फ्रेंड अंतरंग बंधु सब कथा जानंती तांको ना होची उद्धव। ये कृष्ण देखिबा को जेमितिका उद्धव देखिबा को ठीक सेमितिका कृष्णंक रूप सहित उद्धवंक रूपर सामंजस्य थाए खाली पोशाक कृष्णंक पोशाक पिंधाई देले से उद्धव कृष्णंक भली दिसंती आउ ये भगवान श्रीकृष्ण जेतेबेले द्वारकाधीश हेले द्वारकार अधिपति राजा द्वारकारे समस्त ऐश्वर्य प्रभुंक पाखरे थिला अष्ट पाटमहिषी ठारु आरंभ करी धन रत्न गोप लक्ष्मी विद्या बुद्धि किछिर अभाव नथिला किंतु प्रभुंकर मन केबे भी द्वारकारे मानेनी। द्वारकार राजप्रसाद उपरे गोटे बड़ झरका से झरका बा गवाक्ष पाखरे प्रभु आसिकरी छिड़ा हुंती प्राय प्रत्येक समय आउ दिने दिने प्रभुंकर ये वृंदावनर कथा भारी मने पड़े जेमिति आम पाखरु दूरे जाइथिबा बंधु बांधवंकर कथा बा आम बापा मांगर कथा बा आम बापा मांग पाखरु दूरे जाइथिबा तांका संतानर कथा सेई भली भाबरे प्रभुंकर मने पड़ी जाए सांग साथी पिता मातांकर कथा से दिन भी ठीक सेई भली कथा हेछि प्रभु आसिकरी से गवाक्ष पाखरे बा झरका पाखरे छिड़ा हेकरी चाहिचंती अदूर रे कुळकुळ ना दिने जमुना वृंदावनर दृश्य देखा जाउची आ से समयटा गोटे गोधूली समय गाई माने गोष्ठ को फेरिबार गोठ को फेरिबार समय प्रभु देखुचंती निर्निमेष नयन रे चाहिचंती रसराज रसिकेन्द्र मौली आर्यावर्तर श्रेष्ठ पुरुष रसराज रसिकेन्द्र मौली भगवान श्रीकृष्ण देखिले कहले अरे यही तो गोष्ठ बाहुड़ा बेल मु तो एमिति मो बंधु मान सहित सुदाम सुबल मधुमंगल समस्त सहित एमती आसुथाए से माने हुए तो आसुथे प्रभु भावुना या भितर समय एते बढ़ीगला से गोपाल पिला गुड़ा बड़ हो गले मुँह तो बड़ हो गले से मो सांग बड़ ही ना बड़ सारे
କିନ୍ତୁ ତଥାପି ସେ ଭାବ ଭିତରେ ରହିକରି ଡାକିଲେ, ରେ ସୁଦାମା, ରେ ସୁବଳ, ମଧୁମଙ୍ଗଳ, ରୁହ ରୁହ ରୁହ, ମୁଁ ଯାଉଛି ମୁଁ ଯାଉଛି। ଏ କଥା କହିଦେଇକି ପ୍ରଭୁ ଯେତେବେଳେ ଦେଖିଦେଇଛନ୍ତି ପ୍ରକୃତିସ୍ଥ ହୋଇଛନ୍ତି, କାନ୍ଦ ଲାଗିଲା, ବହୁତ ଜୋରରେ କାନ୍ଦିଲେ, କଇଁ କଇଁ କାନ୍ଦିଲେ, ହିକା ଉଠିଲା ଭଳି କାନ୍ଦିଲେ। ଦୌଡ଼ି ଆସିଲେ ଉଦ୍ଧବ ପାଖ ଘରେ ଥିଲେ, ଉଦ୍ଧବ ଦୌଡ଼ିକରି ଆସିଲେ, ପ୍ରଭୁଙ୍କୁ ଧୋଇଲେ, ହଲେଇଦେଲେ, କହିଲେ ଭଗବାନ ଆପଣ ହେଉଛନ୍ତି ଭଗବାନ ସ୍ୱୟଂ ପରମ ବ୍ରହ୍ମ ନାରାୟଣ, ଆପଣଙ୍କ ମାୟାରେ ଜଗତ ଚାଲିଛି, ଆଉ ଆପଣ ଏ ଛାର ଗୋପାଳ ବାଳକମାନଙ୍କ ପାଇଁ, ଏ ଛାର ବୃନ୍ଦାବନ ପାଇଁ, ଏ ପାଠଶାଠ ନ ପଢ଼ିଥିବା ଅନପଢ଼ ଗୱାର ଲୋକମାନଙ୍କ ପାଇଁ ଆପଣ କଇଁ କଇଁ ହେଇକରି କାନ୍ଦୁଛନ୍ତି, ଗୋଟା ଭଲ ଲାଗୁଛି। ଯେତେବେଳେ ଏତିକି କଥା କହିଦେଇଛନ୍ତି ପ୍ରଭୁଙ୍କୁ, ଯେତେବେଳେ କହିଦେଲେ ଯେ ଅନପଢ଼ ଗୱାର ବୋଲିକରି, ସେମାନେ ପାଠଶାଠ ପଢ଼ିନାହାନ୍ତି, କିଛି ଜାଣିନାହାନ୍ତି, ଗବ ଗୁଡ଼ାକ, ମୂର୍ଖ ଗୁଡ଼ାକ, ଏତିକି କହିଦେଲା ବେଳେ ପ୍ରଭୁଙ୍କୁ ଭାରି ବାଧିଲା। କହିଲେ ଉଦ୍ଧବ ଶୁଣ ଶୁଣ, ମୁଁ ବା କେତେ ପାଠ ପଢ଼ିଛି, କେଉଁ ଅଳ୍ପ ଦିନ ଗୁରୁକୁଳ ଆଶ୍ରମକୁ ଯାଇଛି, ସେଥିରେ କ'ଣ ମୋର ଏତେ ଜ୍ଞାନ? ଇଏ ଉଦ୍ଧବଙ୍କ ଭିତରେ ଗୋଟେ ଗର୍ବ ଏଇଥିପାଇଁ ଥାଏ, ଇଏ ଉଦ୍ଧବ ହେଉଛନ୍ତି ପ୍ରଚଣ୍ଡ ଜ୍ଞାନୀ, ତାଙ୍କର ଜ୍ଞାନ କୁହାଯାଏ ବୃହସ୍ପତିଙ୍କ ଠାରୁ ବି ତାଙ୍କର ଅଧିକ ଜ୍ଞାନ, ତେଣୁ ଇଏ ପ୍ରଚଣ୍ଡ ଜ୍ଞାନୀ ଉଦ୍ଧବ ଯେତେବେଳେ ଜ୍ଞାନର ଗର୍ବରେ ଏକଥା କହିଛନ୍ତି, ପ୍ରଭୁ କହିଲେ ମୁଁ କେତେ ପାଠ ପଢ଼ିଛି। ପ୍ରଭୁ ଯେତେବେଳେ ଏକଥା କହୁଛନ୍ତି, ଉଦ୍ଧବ ଉତ୍ତର ଦେଲେ, କହିଲେ ପ୍ରଭୁ ଜ୍ଞାନ ପା ଆପଣଙ୍କ ଠାରୁ ସୃଷ୍ଟି, ତେଣୁ ଆପଣଙ୍କର ପାଠ ପଢ଼ିବା କ'ଣ ଦରକାର? ପ୍ରଭୁ କହିଲେ ୟାକୁ ପାରି ହେବନି। କହିଲେ ଉଦ୍ଧବ ତମେ ଯେଉଁମାନଙ୍କୁ ଅଜ୍ଞାନୀ ବୋଲି କହିଲ, ଯେଉଁମାନଙ୍କୁ ଅଜ୍ଞାନ ବୋଲି କହିଲ, ସେମାନଙ୍କ ଭିତରୁ ଜଣେ ମୋ ବାପା ଆଉ ଜଣେ ମୋ ବୋଉ, ମୋ ପିତାମାତା, ସେମାନେ ବି ସେଇ ବୃନ୍ଦାବନରେ ଅଛନ୍ତି, ତମେ ଥରେ ବୃନ୍ଦାବନ ବୁଲି ଆସୁନ ଉଦ୍ଧବ। ପ୍ରଭୁ କହିଲେ ଆକୁ ଗୋଟେ ଶିକ୍ଷା ଦେବାକୁ ପଡ଼ିବ, ଇଏ ଚିହ୍ନୁ ମୋ ପିତାମାତା ମୋତେ କେମିତି ଜାଣିଛନ୍ତି, ମୁଁ ଭଗବାନ ନା ତାଙ୍କ ପୁଅ, ଏଇ କଥା ଖାଲି ଚିହ୍ନେଇବା ପାଇଁ, ପିତାମାତାଙ୍କର ଗାରିମାକୁ ପ୍ରତିପାଦନ କରିବା ପାଇଁ ଉଦ୍ଧବକୁ ପଠାଇଲେ। ଉଦ୍ଧବ ଯେତେବେଳେ ବାହାରିଲେ ପ୍ରଭୁ ତାଙ୍କୁ ନିଜ ପୋଷାକ ଦେଲେ। ଉଦ୍ଧବ କହିଲେ ଏଇଟା କ'ଣ କରିବି, ନା ଏଇଟା ନ ପିନ୍ଧିଲେ କଥା ହେବା ତ ଦୂରର କଥା, ତୁମକୁ ସେ ବୃନ୍ଦାବନରେ ପୁରେଇ ଦେବେନି। କହିଲେ ଜାଣିଛ ଉଦ୍ଧବ, ମୁଁ ଯେବେଠୁ ଛାଡ଼ି ଦେଇଛି ବୃନ୍ଦାବନ, ମୋ ନନ୍ଦବାବା ଜୋତା ପିନ୍ଧୁନଥିବେ, କଠଉ ପିନ୍ଧୁନଥିବେ ମୋ ନନ୍ଦବାବା, ସେତିକି ଭଲ ପାଇବା ତାଙ୍କର ମୋ ଉପରେ ଅଛି, ମୋର ତାଙ୍କ ଉପରେ ଅଛି, କାହିଁକି ନା ମୁଁ କଠଉ ନେଇକରି ଦେଲେ ମୋ ନନ୍ଦବାବା ପିନ୍ଧନ୍ତି, ତେଣୁ ମୁଁ ତ ଆଉ କଠଉ ନେଇକି ଯାଉନି, ମୋ ନନ୍ଦବାବା ଆଉ କଠଉ ପିନ୍ଧୁନଥିବେ, ତୁମେ ଯାଇକରି ଦେଖିବ। ଉଦ୍ଧବଙ୍କ ଆଗରେ ପ୍ରଭୁ ସମସ୍ତଙ୍କର ବର୍ଣ୍ଣନା ନଦେଲେ, ମୋ ନନ୍ଦବାବା ଦେଖିବାକୁ ଏଇଭଳିଆ, ମୋ ଯଶୋମତୀ ମା ଦେଖିବାକୁ ଏଇଭଳିଆ, ସବୁ ବୁଝେଇକରି ପଠାଇଲେ। ଉଦ୍ଧବ ରଥ ନେଇକରି ଗଲେ, ପ୍ରଥମ ଜ୍ଞାନର ଅହମିକା ଭିତରେ ଉଦ୍ଧବ ଆଗକୁ ରଥ ଗଡ଼ଉଛନ୍ତି। ଯେତେବେଳେ ବୃନ୍ଦାବନର ସୀମାରେ ପହଞ୍ଚିଗଲେ, ହଠାତ୍ ଉଦ୍ଧବ ଦେଖିଲେ ଦୁଇ ଜଣ ଗୋପୀ ହୁଏତ ମୁଣ୍ଡରେ ଧରିଛନ୍ତି ଦଧିଭାଣ୍ଡ, ନେଇକରି ବିକିବାକୁ ଯାଉଛନ୍ତି ମଥୁରା ହାଟକୁ। ଉଦ୍ଧବ ଟିକେ ରଥ ଅଟକେଇ ଦେଲେ, ପଚାରିଲେ ନନ୍ଦବାବାର ଘର କେଉଁଠି? ଗୋପୀ ଜଣକ ହଠାତ୍ ପ୍ରଶ୍ନ କଲା ଉଦ୍ଧବଙ୍କୁ, ଆପଣ କ'ଣ ମଥୁରାର ଲୋକ? ଉଦ୍ଧବ କହିଲେ ତମେ କେମିତି ଜାଣିଲ ମୁଁ ମଥୁରାର ଲୋକ କି ଦ୍ୱାରକାର ଲୋକ? କହିଲେ ଗୋପୀ ହସିଦେଲେ, କହିଲେ କେଡ଼େ ମୂର୍ଖ ଆପଣ, କେଡ଼େ ମୂର୍ଖ ଆପଣ! ଉଦ୍ଧବଙ୍କର ଜ୍ଞାନର ଗାରିମା ସେଇଠି ଖସି ପଡ଼ିଲା। କହିଲେ ଛାର ଗୋପାଳଣୀ ମୋତେ କହୁଛି ମୂର୍ଖ? କହିଲେ କେମିତି ମୁଁ ମୂର୍ଖ? ନା ଆପଣ ଜାଣିନାହାନ୍ତି, ଆମ ବୃନ୍ଦାବନରେ ସମସ୍ତେ ଜାଣନ୍ତି କେଉଁଟା କାହ୍ନୁର ଘର ଆଉ କେଉଁଟା ନନ୍ଦବାବାର ଘର, ତେଣୁ ବୃନ୍ଦାବନରୁ ଯିଏ ବାହାରୁ ଆସିଥାଏ ସେ ସିନା ବାହାର ଅତିଥି, ମଥୁରାର ଲୋକ ନହେଲେ ଦ୍ୱାରକାର ଲୋକ ହେଲେ ସିନା ପଚାରିବ, ନହେଲେ ଆମ ବୃନ୍ଦାବନ ଲୋକ ହେଇଥିଲେ କାହିଁ ପଚାରିଥାନ୍ତା ନନ୍ଦବାବାର ଘର? ଉଦ୍ଧବ କହିଲେ ଠିକ୍ କଥା, ଜ୍ଞାନର ଅହମିକା ଟିକେ କମିଗଲା। କହିଲେ କେଉଁଟା? ନା ଶୁଣନ୍ତୁ, ଏଇ ଯେଉଁ ଜଳଧାରାଟା ବହିଯାଉଛି, ଏଇ ଯେଉଁ ନିମ୍ନଗାମୀ ଜଳଧାରା ବହିଯାଉଛି, ଏଇ ଜଳଧାରା ଯେଉଁଠି ସରିଛି, ଏଇ ଜଳଧାରାର ଉଚ୍ଚ ପାଖକୁ ଯିବେ, ଯେଉଁଠୁ ଆରମ୍ଭ ହୋଇଛି ଏ ଜଳଧାରା, ସେଇଟା ହେଉଛି ଆମ ନନ୍ଦବାବାର ଘର। ରଥ ଚଳାଇବାକୁ ସେ ନିର୍ଦ୍ଦେଶ ଦେଲେ ଉଦ୍ଧବ, ସାରଥି ରଥ ବାହିଲା, ଗୋପୀ ପଛରୁ ଡାକିଲେ, କହିଲେ ଶୁଣ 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 ଆଉ ଗୋଟେ କଥା। କହିଲେ କ'ଣ? ନା ଶୁଣ, ରଥ ଚଳାଇକି ଯିବ ଯେ, କିନ୍ତୁ ରଥର ଚକା ଯେମିତି ଏ ଜଳଧାରା ଉପରେ ନ ପଡ଼େ। ଉଦ୍ଧବ କହିଲେ କାହିଁକି? ନା ସେ ରଥ ଚକା ଯଦି ସେ ଜଳଧାରା ଉପରେ ପଡ଼ିବ, ଜାଣିଥାଅ ଇଏ ଜଳଧାରା ଏମିତି ସେମିତିକା ଜଳଧାରା ନୁହେଁ, ଯେଉଁଦିନଠୁ ଆମ କହ୍ନେଇ ଆମକୁ ଛାଡ଼ିକି ରଥରେ ବସି ଚାଲିଯାଇଛି ସେଇଦିନଠୁ ଏ ଜଳଧାରା ଆଉ ହେଉଛି ଯଶୋଦା ମାଆର ଆଖିର ଲୁହ, ତା ଆଖିରୁ ଲୁହ ଶୁଖିନି, ଏ ବୃନ୍ଦାବନବାସୀଙ୍କ ଆଖିରୁ ଲୁହ ଶୁଖିନି, ସେଇ ଲୁହର ଧାର ଜଳଧାରା ହେଇକରି ବହିଯାଉଛି, ଆଉ ସେ ଜଳଧାରା ଉପରେ ଯଦି ରଥ ଚକା ପଡ଼ିବ ତେବେ ଭସ୍ମ ହେଇଯିବ ଉଦ୍ଧବ। ଉଦ୍ଧବ ଡରିଗଲେ, କହିଲେ ଆଚ୍ଛା ଏମିତିକା କଥା। ରଥ ନେଇକରି ପହଞ୍ଚିଲେ ନନ୍ଦବାବାର ଘର ପାଖରେ, କବାଟରେ କରାଘାତ କଲେ, ଯେଉଁ ଲୋକଟି ଆସିକରି କବାଟ ଖୋଲିଲା,
ଉଦ୍ଧବ ଚିହ୍ନି ପାରିଲେନି। ପ୍ରଭୁ ଯେଉଁ ରୂପ ବତେଇଥିଲେ ସେ ରୂପ ହୁଏତ ନଥିଲା। ଉଦ୍ଧବ କହିଲେ ନନ୍ଦବାବାଙ୍କ ଘର? କହିଲେ ହଁ ହଁ, ଏଇଟା ନନ୍ଦବାବାଙ୍କ ଘର। ନା ନନ୍ଦବାବା ନା ମୁଁ ନିଜେ ନନ୍ଦବାବା। ଉଦ୍ଧବ ପାଦ ଛୁଇଁକି ନମସ୍କାର କଲେ। କହିଲେ କିଏ ଆପଣ? ନା ମୁଁ କୃଷ୍ଣଙ୍କର ମିତ୍ର, କୃଷ୍ଣର ବନ୍ଧୁ। ଘରକୁ ନେଲେ, ଅତିଥାୟତା ଦେବା ପାଇଁ କହିଲେ ମୁଁ କିଛି ଖାଦ୍ୟର ବନ୍ଦୋବସ୍ତ କରୁଛି। ଉଦ୍ଧବ ବସିଲେ। ଉଦ୍ଧବ ବସିଲା ବେଳେ ଚାହିଁଲେ ରୋଷେଇ ଘରେ ରୋଷେଇ ହେଉନି, ଚୁଲି ଜଳୁନି। ନନ୍ଦବାବା କେଉଁଠୁ କିଛି ଖାଦ୍ୟ ବନ୍ଦୋବସ୍ତ କରିକି ଆଣି ଉଦ୍ଧବଙ୍କୁ ଦେଇକରି କହିଲେ ଖାଇକରି ବିଶ୍ରାମ ନିଅନ୍ତୁ। ଉଦ୍ଧବ କହିଲେ ନାଇଁ, ମୁଁ ବିଶ୍ରାମ କ'ଣ ନେବି, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଆସିଛି, କେଇ ପଦ କଥା ହେବି। କହିଲେ ହଉ ଠିକ୍ ଅଛି। ଏଇ କଥାବାର୍ତ୍ତା ଭିତରେ ଯଶୋମତୀ ମାଆଙ୍କ ନିଦଟା ଭାଙ୍ଗିଗଲା। ଦୌଡ଼ି ଆସିଲେ, ଦେଖିଲେ ଅଦୂରରୁ କୃଷ୍ଣ ଭଳି ଦେଖାଯାଉଛି। କୃଷ୍ଣ କୃଷ୍ଣ ବୋଲି ଦୌଡ଼ି ଆସିଲା ବେଳେ ନନ୍ଦବାବା କହିଲେ ନା ନା, ଇଏ କୃଷ୍ଣ ନୁହେଁ, ନା ଆଉ କିଏ, ନା କୃଷ୍ଣର ମିତ୍ର, ତା ବନ୍ଧୁ। କହିଲେ ନିଜେ ଆସିପାରିଲାନି, ବନ୍ଧୁକୁ ପଠେଇଛି। ନିଜେ ଆସିପାରିଲାନି, ବନ୍ଧୁକୁ ପଠେଇଛି, ଏଇଆ କହିଲେ। କହିସାରିଲା ପରେ ଟିକେ ଚାହିଁଲେ ତା ମୁହଁକୁ। କହିଲେ ମୋ କୃଷ୍ଣ ଭଲ ଅଛି, ମୋ କଥା ତାର ମନେ ପଡ଼ୁଛି। ଉଦ୍ଧବ କହିଲେ ସବୁ ସମୟରେ ଆପଣଙ୍କ କଥା ମନେ ପଡ଼ୁଛି, ଏପରିକି ଆପଣଙ୍କ କଥା ମନେ ପକାଇ କ୍ଷୀରଜାତ କୌଣସି ଦ୍ରବ୍ୟ କେବେ କୃଷ୍ଣ ଗ୍ରହଣ କରନ୍ତିନି। ଏକଥା ଶୁଣିଲେ, ଏତିକି ଶୁଣିଲା ପରେ ଆଉ ଚାହିଁନାହାନ୍ତି, ମୂର୍ଚ୍ଛା ଗଲେ। ନନ୍ଦବାବା କହିଲେ ଉଦ୍ଧବ, ଏହି ହେଉଛି ତାର ଜୀବନଚର୍ଯ୍ୟା, ଯେତିକି ସମୟ ସେ ଶୋଇପଡ଼େ ସେତିକି ସମୟ ଶାନ୍ତିରେ ଥାଏ, ଯେଉଁ ସମୟ ଶୋଇନଥାଏ ଯାଇ ୟା ତା ଘର ବୁଲୁଥାଏ, ମୋ କହ୍ନେଇ ଆସିଛି କି, କେଉଁଠି ବାନ୍ଧିକି ରଖିଛ, ଛାଡ଼ିଦିଅ, ମୁଁ ତାକୁ ଆଉ ବାନ୍ଧନି, ଛାଡ଼ିଦିଅ ତାକୁ, ମୁଁ ସରଳବଣୀ ତାକୁ ଖାଇବାକୁ ଦେବି, ସେ ଚୋରି କରିବନି, ତୋର ଯାହା କ୍ଷତିପୂରଣ ହେଇଛି ମୁଁ କ୍ଷତିପୂରଣ କରିଦେବି, ତୋର ଯାହା କ୍ଷତି ହେଇଛି। କେବେ କେବେ ଗୋବର୍ଦ୍ଧନ ପର୍ବତକୁ ଯାଇକରି ପଚାରେ, ରେ ଗୋବର୍ଦ୍ଧନ କେଉଁଠି ଲୁଚେଇଛୁ, ତତେ ଉଠେଇଥିଲା ବୋଲି ତାପରେ ରାଗିଛୁ, ଆଉ ଉଠେଇବନି, ଛାଡ଼ିଦେ ତାକୁ। ଏଇଭଳି ଭାବରେ ପାଗଳି ଭଳି ବୁଲୁଥାଏ। ଉଦ୍ଧବ ସବୁ ଶୁଣିସାରିଲା ପରେ କହିଲେ, କହିଲେ ହେ ମହାତ୍ମନ, ହେ ଆତ୍ମନ, ଆପଣ କାହାକୁ ଭାବୁଛନ୍ତି ଆପଣଙ୍କ ପୁଅ ବୋଲି? ଏ ସଂସାରରେ କିଏ ବାପା, କିଏ ପୁଅ, କିଏ କାହାର ପିତା, କିଏ କାହାର ପୁତ୍ର? ସେ ସ୍ୱୟଂ ଭଗବାନ ପୂର୍ଣ୍ଣବ୍ରହ୍ମ ନାରାୟଣ। ନନ୍ଦ ହସିଦେଲେ, କହିଲେ ମୁଁ ଭାବିଥିଲି, ଦେଖନ୍ତୁ ପିତାର ମନ କେମିତିକା, ବାପା କେମିତିକା ହେବା ଦରକାର, ପିତା କେମିତିକା, ଇଏ ଭଗବାନଙ୍କର ବାପା ନନ୍ଦବାବା। କହିଲେ ମୁଁ ଭାବିଥିଲି ଆପଣ ଜ୍ଞାନୀ ବୋଲି, କିନ୍ତୁ ଆପଣ ଏଡ଼େ ମୂର୍ଖ, ଏଡ଼େ ମୂର୍ଖ ଆପଣ। ଉଦ୍ଧବ ଆହୁରି ଚମକି ପଡ଼ିଲେ, କହିଲେ ମୋତେ ବି ମୂର୍ଖ ବୋଲି କହିଲେଣି? କହିଲେ କ'ଣ ନା, ଶୁଣ ଉଦ୍ଧବ, ଯିଏ ଭଗବାନ, ଯିଏ ବ୍ରହ୍ମ, ତାକୁ କ'ଣ କେତେବେଳେ ଭୋକ ହୁଏ? ଭଗବାନଙ୍କୁ କ'ଣ ଭୋକ ହୁଏ? କହିଲେ ଭଗବାନଙ୍କୁ ଭୋକ ହୁଏନି, ଭଗବାନ ଯଦି ଖାଉଥାନ୍ତେ ଆମେ ନେଇ ଭୋଗ ଦିଅନ୍ତେ, ଜମା ଦିଅନ୍ତେନି, ଖାଉନାହାନ୍ତି ବୋଲି ପ୍ରଭୁ ଆମେ ଆଣିକି ଦେଖେଇଦେଇ ନିଜେ ଖାଉଛେ। ଯାହା ବି ହଉ, ଭଗବାନଙ୍କ ପାଖରେ କହିଲେ ତାଙ୍କ ପାଖରେ ଭୋକ ଶୋଷ ନଥାଏ, ସେ ତ ବ୍ରହ୍ମ, ନିରାକାର ପୁରୁଷ। କହିଲେ ହଁ, ଏକଥା ସତ, ନା ତମ ଜ୍ଞାନ ଏଇ କଥା କହୁଛି ତ? ନା ହଁ, ନା ମୋ କୃଷ୍ଣଟାକୁ ଦିନରେ 28 ଥର ଭୋକ ହୁଏ, 128 ଥର ଭୋକ, ସବୁବେଳେ ଆସିକରି ମାଗେ ମୋତେ ଖାଇବାକୁ ଦେ, ମୋତେ ଖାଇବାକୁ ଦେ। କହିଲେ ଯଦି ଏକଥା ତମେ ବୁଝୁଛ, ତେବେ ମୋ ପୁଅଟା କେମିତି ଭଗବାନ ହେଲା? କହିଲେ ପୁଣି ଆଉ ଗୋଟେ କଥା ତମେ ଜାଣିଛ ଉଦ୍ଧବ, ଭଗବାନ କେବେ ମିଥ୍ୟା କହନ୍ତି, ଭଗବାନ ସତ କହନ୍ତି। ସତ୍ୟ କହିବାକୁ ତ ଭଗବାନଙ୍କର ନିୟମ ନା? ହଁ, ନା ମୋ ପୁଅଟା ମିଛୁଆଟା ଉଦ୍ଧବ, ସବୁବେଳେ ମିଛ କଥା କହେ, କେବେ ସତ କହିନି ଆଜି ପର୍ଯ୍ୟନ୍ତ, ଭାରି ମିଛୁଆଟା। ପୁଣି ଭଗବାନ ତ ଚୋରି କରିବାକୁ ମନା କରନ୍ତି, ମୋ ପୁଅଟା ତ ଇଏ ବ୍ରଜପୁରରେ ପ୍ରସିଦ୍ଧ ଚୋର ଉଦ୍ଧବ, ତମେ କେମିତି କହୁଛ ସେ ଭଗବାନ ବୋଲିକିରି? ଆଉ ଗୋଟେ କଥା ମନେ ରଖ ଉଦ୍ଧବ, ତମେ ଯେତେବେଳେ ବିପଦ ପଡ଼େ ତମ ଜ୍ଞାନ କ'ଣ କୁହେ, ଯେ ସମସ୍ତେ ତମକୁ ଛାଡ଼ି ଦେଇପାରନ୍ତି କିନ୍ତୁ ଭଗବାନ ତ କେବେ ତମକୁ ଛାଡ଼ନ୍ତିନି, ସେଇ ଭଗବାନଙ୍କୁ ଭରସା କରି ସମସ୍ତେ ବିପଦକୁ ଆଡ଼େଇ ଯାଆନ୍ତି। ଆଉ ମୋ ପୁଅ ଯଦି ଭଗବାନ, ତେବେ ମୋତେ ଛାଡ଼ିଗଲା କେମିତି, ମୋତେ ଛାଡ଼ିଗଲା କେମିତି? ଉଦ୍ଧବ, ମୋ ପୁଅ ଭଗବାନ ନୁହେଁ, ମୋ ପୁଅ କୃଷ୍ଣ କହ୍ନେଇ, ସେ ଗୋପର ଗୋପାଳ ସିଏ, ସେ ନନ୍ଦ ଯଶୋଧାର ବାଳ, ସେ ମୋ ପୁଅ, ମୋ ପୁତ୍ର ସିଏ, ମୁଁ ତାର ପିତା। ତେଣୁ ଦେଖନ୍ତୁ କେଡ଼େ ମହାନ ଆତ୍ମା, ଭଗବାନଙ୍କୁ ପୁଅ ବୋଲି ପାଇ ମଧ୍ୟ କେବେ ଭଗବାନ ଜ୍ଞାନ କରିନି, କେବେ ଭଗବାନଙ୍କ ପାଖରେ ଐଶ୍ୱର୍ଯ୍ୟ ମାଗିନି, ସଦାସର୍ବଦା ପୁତ୍ର ଜ୍ଞାନରେ ଲାଳନ ପାଳନ କରିଛି, ନିଜର ପିତୃତ୍ୱକୁ ଅଜାଡ଼ି ଦେଇଛି। ତେଣୁ ପିତା ହେଉଛି ଏମିତି ଏକ ଆକାଶର ଛାତ ଯାହା ଆପଣଙ୍କୁ ସଦାସର୍ବଦା ଘୋଡ଼େଇକି ରଖିଥାଏ, ଆଉ ମାଆର ପଣତ ଏମିତି ଏକ ଅଭୟ ପଣତ ସଦାସର୍ବଦା ଆପଣଙ୍କୁ ସେହି ପଣତ କାନିତରେ ଘୋଡ଼େଇ ଦେଇ ସଦାସର୍ବଦା ନିର୍ଭୟ ପ୍ରଦାନ କରିଥାଏ। ତେଣୁ ଜଗତରେ ସେ ପିତାମାତା ହେଉଛନ୍ତି ସବୁଠାରୁ ବଡ଼ ଦେବତା। ହେ ଆତ୍ମନ, ଯେତିକି ହୁଏତ ଦିବ୍ୟବାଣୀକୁ ଶ୍ରବଣ କରୁଛନ୍ତି ଆଦି ଦିବ୍ୟବାଣୀର ଏହା 1, ପିତାମାତାଙ୍କର ଚରଣ ସ୍ପର୍ଶ କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ, ତାଙ୍କୁ ସୁଖରେ ରଖନ୍ତୁ, ତାଙ୍କର ଶେଷ ଜୀବନ ବୃଦ୍ଧାଶ୍ରମ ନୁହେଁ, ଆପଣଙ୍କର ଆସନ ମନ୍ଦିର, ତେଣୁ ସେହି ଆସନ ମନ୍ଦିରରେ ସ୍ଥାନ ଦିଅନ୍ତୁ, ସେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ସେହି ଆଶୀର୍ବାଦ ହେଉଛି ଆପଣଙ୍କ ଜୀବନର ଅମୂଲ୍ୟ ଆଶୀର୍ବାଦ, ସେହି ଆଶୀର୍ବାଦରେ ମିଳିବ ଈଶ୍ୱରଙ୍କର ପ୍ରାପ୍ତି, ଈଶ୍ୱରଙ୍କର ଶାନ୍ତି। ଆଉ ସେହି ଭାବନା ଭିତରେ ଆପଣଙ୍କ ପିତାମାତା ଆପଣଙ୍କୁ ଆଶୀର୍ବାଦ କରିଥାନ୍ତୁ, ଆପଣଙ୍କ ଜୀବନ ଶୁଭଦ, କୀର୍ତ୍ତିଦ, ପ୍ରୀତିପ୍ରଦ ହେଉ।
पितामाता आह्वान को रखी आज दिव्यवाणी को यूठ विराम दौ नमस्कार।